ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏଇ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆନନ୍ଦର ସହିତ, ହୃଦୟରୁ ଭଲ ପାଇବା ସହିତ ସମସ୍ତଙ୍କ ସହିତ ଅବିର ଖେଳନ୍ତୁ। ଯେତିକି ମୁଁ ଅବିର ବଜାରରୁ କିଣିକି ଆଣିଛି, ଆଜି ସବୁ ଅବିର ରିଷି ମା ମୁଣ୍ଡରେ ଢାଳିଦେବି। ଦେଖିବା ଆଜି ରିଷି ମାଙ୍କର ରିଆକ୍ସନ୍ କ'ଣ ରହୁଛି। କାଠ ନା? ହଁ, କାଠ ହାଣ୍ଡ ହବା। ଆଜି ମାମଲ ମାମା ଟିକେ ଶୁଣନ୍ତି, ଶୁଣ, ଏଇ ଯେଉଁ କାଠଟା ପଡ଼ିଛି, ଏଇ ଯେଉଁ କାଠଟା ପଡ଼ିଛି, ଆସନ୍ତି ଏଇ କାଠଟା ଚିରିନି ନା କେଉଁଟା ଏଇଟା ଯେଉଁ ହେଇ ଏଇଟା ଯେଉଁ ହାତୀ ହୋ ହାତୀ ଅମିର ହାତୀ ଅମିର ଦେଖୁଥିଲେ, ପୁରା ପୁରା ଲାଇଭ ଦେଖୁଥିଲେ କିଭଳି କେମିତି ଅବିର ଆଜି ଖେଳା ହେଲା ରିଷି ମା ସହିତ। ଦେଖନ୍ତୁ ରିଷି ମାର ରିଆକ୍ସନ ଆଜି ଦେଖନ୍ତୁ ଅବିର। ପୁରା ଆଜି ପୁରା ରଙ୍ଗିନୀ ରଙ୍ଗିନୀ ଲାଗିଲା ଆଜି ଅବିରରେ, ପୁରା ବଢ଼ିଆ। ଚାଲନ୍ତୁ ଦେଖିବା ରିଷି ମା ଘର ଭିତରେ କ'ଣ କରୁଛନ୍ତି। ଘର ଭିତରେ ଦେଖନ୍ତୁ ଝାଡ଼ି ହେଉଛନ୍ତି ଆଇନା ଦେଖିକି, ଆଇନା ଡ୍ରେସିଂ ଟେବୁଲ ଆଗରେ ରହିକି ଝାଡ଼ି ହେଉଛନ୍ତି। ଏର ପିଠି ମିଠି ଚାରିଆଡ଼େ ହେଇଯାଇଛି, ଦେଖନ୍ତୁ ମୁଣ୍ଡ ଡାଲିନି ଦେଖନ୍ତୁ କେତେ ହେଇଯାଇଛି। ଥଣ୍ଡା ହଉ ଆଜି ଯାହା ବି ହେଲା, ଆଜି ଅବିରଟା ପୁରା କେମିତି ଲାଗିଲା କୁ, ସତ ଲାଗିଲ ଲାଗିଲ କି ଆଜି ଅବିରଟା ସାଙ୍ଗମାନେ ଯିବା ବାହାରକୁ, ଆଉ ଗାଁ ଭିତରେ ଆଡ଼େ ଟିକେ ଯିବା, ଆଉ ଗାଁ ଲୋକଙ୍କ ସହିତ ଟିକେ ଅବିର ଖେଳିବା। ଚାଲନ୍ତୁ ଯିବା ହାତୀ ଅବିର ନନା ହବ ନା ନାହିଁ ହଇଲୋ।
ଦେଖ। ହାଏ ସାଙ୍ଗମାନେ, ଆଜି ଅବିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିହାତି ମତାମତ କମେଣ୍ଟ ମାଧ୍ୟମରେ ଦେବେ, ଆଉ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଆଜି ଭଳି ଯଦି ଆମର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବଜାଇ ଦେବେ, କାହିଁକିନା ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଟାଟା ରହୁଛୁ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।